शरणा दी की मरण दी शरणा नी की नरक नी थरे तुडुरी लगे ने প্রিয় দর্শক বন্ধু আমার শ্রী শ্রী মা নারীনাট্য সঞ্চালক তরফ আজর যে ଏହି ପନ୍ଦର ସାହିର ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଯେଉଁ ଆମର କମିଟି ବୃଦ୍ଧ ଆମମାନଙ୍କୁ ସାହାଯ୍ୟ କରିଛନ୍ତି ସେମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ସେହି କମିଟି ବୃଦ୍ଧକୁ ଆମର ଶ୍ରୀ ଶ୍ରୀ ମା ନାରାୟଣ ଆମେ ସର୍ବପ୍ରଥମେ ଗୋଟିଏ ଭଜନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। মরণ ଚାରୁ
ଶାରଦା ଦେବୀ ନରଣ ଦେବୀ।